ମୋ ନାଁ କର୍ମାଶିଷ ପାଢ଼ୀ। ମୁଁ ବାବାମଣି ଏଣ୍ଟରପ୍ରାଇଜ ଏକ ପ୍ଲାଏ ଦୋକାନ ଆମର ଗୋଟେ ଅଛି ବଞ୍ଚ ଛକରେ ଏବଂ ଆମେ ପ୍ରଥମ କରି ଏବେ ସାନିଟାରୀ ଦୋକାନ ଗୋଟେ ନୂଆ ବିଜନେସ୍ ଆରମ୍ଭ କଲୁ। ଆମର ଏକ ପ୍ଲାଏ ଦୋକାନ ବଞ୍ଚ ଛକରେ ଅଛି। ପ୍ଲାଏ ବିଜନେସ୍ ପରେ ଆମେ ସାନିଟାରୀ ଏଣ୍ଟରପ୍ରାଇଜ କରୁଛୁ। ଆମେ ଲକ୍ଷ୍ୟ ରଖୁଛୁ କି କଷ୍ଟମର ମାନଙ୍କୁ ଯେମିତି କେହି କଷ୍ଟମର ଆମ ସହ ରିଟର୍ନ ନ ଯାଆନ୍ତୁ। ଯେମିତି ବିଲ୍ଡିଂ କଲାବେଳେ ଯୋଉ ଯୋଉ ମେଟେରିଆଲ କଷ୍ଟମରଙ୍କ ଦରକାର, ଯୋଉଟା କି ଆପଣଙ୍କର ଆରମ୍ଭ ହଉ, ଆପଣଙ୍କର ସାନିଟାରୀ ଦରକାର ହଉ, ପ୍ଲାଏ ଦରକାର ହଉ, ଆମେ ସେଇ ଡିଭିଜନ ଉପରେ କାମ କରୁଛୁ। ତ ୟା ପରେ ଆମେ ଚେଷ୍ଟା କରୁଛୁ ବି କିଛି କଲର ଡିଭିଜନ ବି ଆଡ୍ କରିବା ପାଇଁ। ଯଦି କୌଣସି କଷ୍ଟମର ଚାହାନ୍ତି ଯେ ଆମ କତିରୁ ଆସି ପରଚେସ୍ କରିବା ପାଇଁ, ତେବେ ଆମ କତିକି ଡାଇରେକ୍ଟ ଦୋକାନ ଆସନ୍ତୁ, ଆମେ ଆପଣଙ୍କୁ ଭଲ ଭଲ ଡ୍ରେସ୍ ଦେବୁ। କାହିଁକିନା ବର୍ତ୍ତମାନ ଆମେ ସୋମାନି କମ୍ପାନୀ ଆପଣ ଜାଣୁଥିବେ, ତାର ସିପି ଫିଟିଂରେ ଆମେ ଭଦ୍ରକ ଡିଷ୍ଟ୍ରିବ୍ୟୁଟର ନେଇଛୁ। ସେରାରେ ଆମେ ରଖୁଛୁ ମେଟେରିଆଲ, ଜାକୁଆରେ ରଖୁଛୁ, ଆପଣ ବିଭିନ୍ନ ବ୍ରାଣ୍ଡେଡ ରଖୁଛୁ ଏବଂ ନନ୍ ବ୍ରାଣ୍ଡେଡ ବି ରଖୁଛୁ। ଯଦି ଆପଣମାନଙ୍କୁ ଦରକାର ତେବେ ଆମ ସହିତ ଆସିକି ଯୋଗାଯୋଗ କଲେ ଆମେ ଆପଣଙ୍କୁ ଭଲ ରେଟ୍ରେ ଆପଣଙ୍କୁ ଦେଇଦେବୁ ଏବଂ ଭଲ ସର୍ଭିସ୍ ମଧ୍ୟ ଦେବୁ। ତ ଦୋକାନର ଆଡ୍ରେସଟା ହେଉଛି ଆପଣଙ୍କର ଯୋଉ ଦେଖିବେ ଆପଣ ଏସ୍ବିଡି ସ୍କୁଲ ଯୋଉଟା ପୁରୁଣା ଅଛି, ତାକୁ ଜଷ୍ଟ କ୍ରସ୍ କଲା ପରେ ଲେଫ୍ଟ ସାଇଡ୍ ଆଡ ଛକ ସାଇଡ୍ରେ ଆପଣଙ୍କ ଦୋକାନ ପଡ଼ିବ। ଦେଖନ୍ତୁ, ଆମେ ମାର୍କେଟରେ 3 ବର୍ଷ ହେଲା ଆସୁଛୁ। ବାବାମଣି ଏଣ୍ଟରପ୍ରାଇଜ ନାମରେ ଆମର ଆଉ ଏକ ପ୍ଲାଏ ଦୋକାନ ଅଛି, ଯୋଉଟାକି ଆମେ 3 ବର୍ଷ ହେଲା ଆସୁଛୁ। ତ ଆମେ ସେତିକି ଆମେ ନିଜେ ଜାଣିଛୁ କି ଆମେ କଷ୍ଟମରକୁ ସେତିକି ସାଟିସ୍ଫାକ୍ସନ ଦେଇପାରିଛୁ। ତ ତେଣୁ ଆମେ ଆଉ ଗୋଟେ ଦୋକାନ ଓପନିଂ କରିବା ପାଇଁ ବାହାରିଲୁ ସାନିଟାରୀରେ। ତ କଷ୍ଟମର ମାନେ ଯଦି ଆସୁଛନ୍ତି ଆମ କତିକି, କାହିଁ ଅଲଗା ଦୋକାନ ଅଛି ଆମ କତିକି କାହିଁକି ଆସିବେ? ଆମେ କଷ୍ଟମରକୁ ସବୁବେଳେ ସର୍ଭିସ୍ ଦେବାର ଆମେ 1 ନମ୍ବର ରଖୁ। ଆମର ପୂर्ण ଲକ୍ଷ୍ୟ ହେଲା ଆମେ ସର୍ଭିସ୍ କେମିତି କଷ୍ଟମରକୁ ଭଲ ସର୍ଭିସଟା ଦେଇପାରିବୁ। ତ ମେଟେରିଆଲ ବି ଆମେ କେମିତି କ୍ୱାଲିଟିରେ ଦେଇପାରିବୁ, କାହିଁକିନା ବ୍ରାଣ୍ଡେଡ ମେଟେରିଆଲ ରହୁଛି, ନନ୍ ବ୍ରାଣ୍ଡେଡ ମେଟେରିଆଲ ରହୁଛି। ମାର୍କେଟରେ ଲୋକ କିଛି ଅଛନ୍ତି ନନ୍ ବ୍ରାଣ୍ଡେଡ ମେଟେରିଆଲକୁ ବ୍ରାଣ୍ଡେଡ କରି କଷ୍ଟମରକୁ ବିକି ଦେଉଛନ୍ତି। ତ ଆମେ ସେଭଳିଆ ଜିନିଷ କରୁନୁ। ତେଣୁ କଷ୍ଟମରକୁ ଅନୁରୋଧ ଆମ କତିକି ଆସି ଥରେ ଭିଜିଟ୍ କଲେ ଆପଣ କ୍ୱାଲିଟି ଦେଖି ଜିନିଷ ଜାଣିପାରିବେ। ଲୋକେସନଟା ହେଉଛି ଆପଣଙ୍କର ନିୟର ଏସ୍ବିଡି ସ୍କୁଲ, ପୁରୁଣା ଏସ୍ବିଡି ସ୍କୁଲ, ଆଡି ଛକ, ଭଦ୍ରକ। ଆମ ସୁଭାଶିଷ ଯୋଉ ବାବାମଣିଙ୍କ ନାଁରେ ଯୋଉ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ତାପରେ ଯୋଉ ସାନିଟାରୀ ଦୁଇଟା ମିଶେଇ କରିଛି, ଏ ଦୁଇଟି ଅନୁଷ୍ଠାନ ନିଶ୍ଚୟ ବାବାମଣିଙ୍କ ଆଶୀର୍ବାଦ ଅଛି। ସେ ଜଣେ ବାବାମଣିଙ୍କର ସେବକ ଏବଂ ବାବାମଣି ନିଶ୍ଚୟ ଭାବରେ ତାଙ୍କୁ ଦୟା କରିବେ, ଏହା ଚାଲିବ ଏବଂ ନିଶ୍ଚୟ ଭାବରେ ଏହା ଏକ ଏଠିକାର ଲୋକମାନଙ୍କର ଯୋଉ ଅଛି ଅସୁବିଧା ତାକୁ ଭାବକୁ ପୂରଣ କରିବ। ସେଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏବଂ ଭଦ୍ରକରେ ବେଳେ ବେଳେ ବ୍ୟବସାୟୀ ହବା ଦରକାର ଓ ଯୁବକ ମାନେ ମଧ୍ୟ ବ୍ୟବସାୟରେ ସଂଯୋଗୀକରଣ କରି ନିଜର ଆର୍ଥିକ ଗୁଜରାଣ ମେଣ୍ଟେଇବା ସହିତ ସହିତ ଆମ ସମାଜରେ ମଧ୍ୟ ତାଙ୍କର ଦାୟିତ୍ୱବୋଧ ରହିଛି। ମୋ ନାଁ ସୁଭାଶିଷ ପାଢ଼ୀ। ଜୟ ବାବା ଆଖଣ୍ଡଳମଣି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବାବାମଣି ସାନିଟାରୀ ଆଣ୍ଡ ଇଲେକ୍ଟ୍ରୋନିକ୍କୁ। ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ବ୍ରାଣ୍ଡ ଏବଂ ନନ୍ ବ୍ରାଣ୍ଡର ମିଳିଯିବ ପ୍ରଡକ୍ଟ, ଯୋଉକି କ୍ୱାଲିଟି ଉପରେ ଟପ୍ ନଚ୍ ରହିବ। ଆପଣଙ୍କୁ ସର୍ଭିସ୍ ବି ବହୁତ ଭଲ ସର୍ଭିସ୍ ମିଳିବ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆଉ ଦେଖନ୍ତୁ ଏଠି କୌଣସି କୋଉ କ୍ୱାଲିଟିର ଆଉ କୋଉ ପ୍ରକାରର ପ୍ରଡକ୍ଟ ମିଳୁଛି ଆପଣଙ୍କୁ। ଆପଣ ବାହାର ମାର୍କେଟ ଅନୁଯାୟୀ ଏଠି ମାର୍କେଟର କମ୍ପେୟାର କରିବେ ପ୍ରାଇସ୍, ତାପରେ ଆପଣ ଏଠି ଆସି କ୍ରୟ କରିବେ।